ଭାଇମାନେ ସମସ୍ତେ ଆସିଲ। ଆଜି ସଭା ଡାକିବାର କାରଣ ହଉଛି କାହିଁକି ନା ଆଗକୁ ଗଣେଶ ପୂଜା ଆସୁଛି। ତ ଗଣେଶ ପୂଜାରେ କେତେ ଲେଖା ଚାନ୍ଦା କଲେ ଭଲ ହବ ସେଇଟା ସମସ୍ତେ ଟିକେ ଭାବିକି କହିବେ। अच्छा ବୁଝିପାରିଲେ? ଭାଇ ମାନେ 500 ଟଙ୍କା ଚାନ୍ଦା କଲେ ଠିକ ହବ ତ? ଚାନ୍ଦା କରିସାରିଲ କି? ମୁଁ ଆସିବି ଟିକେ ଲେଟ୍ ହେଇଗଲା। ହଉ ଭାଇ ଠିକ କେତେ ନା ଚାନ୍ଦା କଲ? 500 କଲ? 500 କଲ ବର୍ତ୍ତମାନ ଜିନିଷ ଯାହା ରେ ହଉ 500 କର ତ? ହଉ ମୁଁ ଏକା 5 ଟଙ୍କା ଦେବି ହେଲା। ନା କଣ କହୁଛ କହ? ହଉ ଭାଇମାନେ ଜାଣିଲ ତ ସେ ବବୁଲୁ ଭାଇ ଦେବେ 5,000 ଟଙ୍କା ଆଉ ଚାନ୍ଦା 500 ହେଇଛି। କାଲିଠୁ ଚାନ୍ଦା ଉଠାଅ ଆଉ। ତାହେଲେ ସଭା ଭଙ୍ଗ କର ଆଉ ଚାଲ। ଆରେ ଭାଇ ଚାନ୍ଦା କେତେ ଉଠିବ? ଆରେ ଚାନ୍ଦା ତ ସବୁ ଉଠିଗଲାଣି ସମସ୍ତେ ଦେଇଗଲେଣି ଆଉ ଜଣେ ସେଇ ବବୁଲୁ ଭାଇ ଚାନ୍ଦା ଦେଇନାହାନ୍ତି ପରା ତାଙ୍କଟା ବାକି ଅଛି। କଙ୍କଡା ବାକି ଅଛି। ତାଙ୍କ ପାଖରୁ ଚାନ୍ଦା କେମିତି ଆଦାୟ କରାଯିବ ମୋ ପାଖରେ ଆଇଡିଆ ଅଛି। ଚାଲୁ ଯିବା। ଆସ ଆସ। হাটা ববলু ভাই ভাই গণেশ পূজা চান্দাটা পেলানি। আরে কি কথা ମୁଁ କଣ ମନା କରିଛି ମୁଁ ତ ପଇସାଟା ଆଣିନି। ଆରେ ଚାଲ ଘରକୁ ଆସ ନେଇ ଆସିବ କଣ ଅଛି। ଚାଲ ଚାଲ বাবাই বাবাই ଭାଇ বাবাই কোন টিকে ডাক না ମାମା ନାହାନ୍ତି ଘରେ। ইরে শোলা এবে আসলে এবে কুয়াড়ে চলে গেল कैसे कैसे लोग रहते हैं यार यहाँ पर जहाँ हो मनीष बंचीगला ଭାଇ ଚାନ୍ଦାଟା ଦିଅ। ରେଷ୍ଟୁରାଣ୍ଟ ଇଣ୍ଡିଆ ନାଟା ନାକି ଭାଡୁ କିନା ଉଭା ନେଇଗଲା। ଯାଉଛି ଶୋଇପଡ଼ିବି ନହେଲେ ପୁଣି ଚାନ୍ଦା ନେବା ପାଇଁ ପହଞ୍ଚିବେ। ଭାଇ ଚାନ୍ଦାଟା ପାଇଖାନା ବି ଚାନ୍ଦା ବେଡରୁମ ରେ ବି ଚାନ୍ଦା ତୁମେ ଟିକେ ଶାନ୍ତିରେ ରହିଦବନି। ଚାନ୍ଦା ନବ ତ? ହଉ ଠିକ ଅଛି। 10 ଟଙ୍କା। ଆରେ 5,000 ନବୁ ତ? 10 ଟଙ୍କା ଦେଲି ବାକି 4,990 ଟଙ୍କା ମୁଁ ପୂଜା ଦିନ ଦେଇଦେବି।